ଆଜି ଏ ଡଲଫ ଲେମ୍ବୁ ଖାଇ ପାଟି ପୁରା ବେକାର ହେଇଗଲା। ଚାଲନ୍ତୁ ଦେବା ଜେଜେମାକୁ, ଦେଖିବା ଏଇଟା କେମିତି କ'ଣ ବାହାରୁଛି। ଆପଣଙ୍କ ଆଡ଼େ ଏ ଡଲଫ ଲେମ୍ବୁକୁ କ'ଣ କୁହାଯାଏ, ନିହାତି କମେଣ୍ଟରେ କହିବେ। ତ ଜେଜେମାକୁ ଦେଇଦେଲି କାଟିବା ପାଇଁ। ସେ ତାର ଲାଗି ପଡ଼ିଲା କାଟିବା ପାଇଁ। ମୁଁ ଭାବିଲି ବୋଧେ ବହୁତ ବଡ଼ ବଡ଼ ପିସ୍ ଥିବ, ଲେମ୍ବୁଟା ପୁରା ବଡ଼ଟେ ବୋଧେ ପାଚି ଯାଇଥିବ କି କ'ଣ। ଦେଖିଲା ବେଳକୁ ଏଇଟା ତ ପୁରା କଷି ବାହାରିଲା ସବୁ ଚୋପା। ଜେଜେମା ଦେଖନ୍ତୁ କେତେ ସଂଘର୍ଷ କରିକି ଖୋଲୁଛି, ପୁରା ଡଲ ଭଳିଆ ଫୁଲକା ଫୁଲକା ହେଇଛି। ତା ଖୋଲାଖୋଲି କରିସାରିକି ସବୁ ଚୋପା ଯେତେବେଳେ ବାହାରିଗଲା, ଦେଖିଲା ବେଳକୁ ଏ ଲେମ୍ବୁଟା ପୁରା କଷି। ଆପଣମାନେ ଆଶ୍ଚର୍ଯ୍ୟ ହେଉନାହାନ୍ତି? ଏତେ ବଡ଼ ଲେମ୍ବୁଟେ ହେଲେ କଷି ତା ଭିତରେ ଲେମ୍ବୁଟା। ତ ଲେମ୍ବୁଟା ତ ପୁରା ପିଙ୍କ ଦେଖାଯାଉଥିଲା, ଭାବିଲି ବୋଧେ ମିଠା ଲାଗିବ କି କ'ଣ। ତାକୁ ଛଡ଼େଇ ଛଡ଼େଇ ଦେଇ ସାରିଲା ପରେ ଜେଜେମାର, ଜେଜେଙ୍କର ମୋର ବସି ପଡ଼ିଲୁ ଖାଇବା ପାଇଁ। ମାରି ଚାଲ। ଜେଜେମା ଛଡ଼ଉଥିଲା, ଆମକୁ ଦେଲା ଖାଇବା ପାଇଁ। ଜେଜେ ଖାଇକି କହିଲେ, "ଏଇଟା ପୁରା ବେକାର ଲାଗୁଛି।" ମୁଁ କହିଲି, "ହଉ ଦିଅ, ମୁଁ ଦେଖିବା ଖାଇକି କହିବି ଏଇଟା କେମିତି କ'ଣ ଲାଗୁଛି।" ମୁଁ ଟେଷ୍ଟ କଲି। ତାପରେ ନେଇ ଆସିଲି ଦୁଇଟା ଲେମ୍ବୁ, ଦେଖିବା କେମିତି କ'ଣ ଲାଗୁଛି। ଦେଖି ଛଡ଼େଇ ଛଡ଼େଇ ଖାଇଲା ପରେ, ଇସ୍, ମୁଁ ଭାବିଲି ମିଠା ଲାଗିବ, ଏଇଟା ତ ପୁରା ବେକାର ଲାଗୁଥିଲା। ଯାହା ହଉ।